ଦେଖିପାରୁଥିବେ ବନେ ଧୁମଧାମରେ ଏ ବର୍ଷର ଯେନ୍ ଧନୁଯାତ୍ରା ପାଳନ କରାଯାଉଛି, ବିଭିନ୍ନ ପ୍ରକାର ସାଂସ୍କୃତିକ ଜଲ ଏଥିରେ ଭାଗ ନେଇଛନ୍। ଆଉ ଏଇଟା ଯେନ୍ ଶୋଭାଯାତ୍ରା ଗାନ୍ଧୀ ଛକ ନୁ ବାହାରିଥିଲା ଅଢେଇ ବଜାନୁ, ଆଉ ଆଜି ଯଦି କହିମା ସହର ଭିନ୍ ଭିନ୍ ଜାଗା ଦେଇକରି ଏବେ ଧନୁଯାତ୍ରା ଯେନ୍ ଶୋଭାଯାତ୍ରା ରହିଛେ, ସାଂସ୍କୃତିକ ଶୋଭାଯାତ୍ରା ଏବେ ମା ସମଲେଶ୍ୱରୀଙ୍କର ମନ୍ଦିର ମନ୍ଦିର କେ ଯିବା, ଆଉ ସେଠାନେ ତାପରେ ଫେର କଂସ ଯେନ୍ ମହାରାଜଙ୍କ ଦରବାର କେ ଯିବା। ତାର ଉପରୁ ଯେନ୍ ଦେବକୀ ଆଉ ବସୁଦେବଙ୍କର ବିବାହ କାର୍ଯ୍ୟକ୍ରମ ବି ଆଜି ରହିଛି। ଧନୁଯାତ୍ରା ପୁରା ଆଇ ଯେନ୍ ଧନୁଯାତ୍ରା ସମୟନେ ବରଗଡ଼ ଜିଲ୍ଲା ବରଗଡ଼ ହେଇକରି ନାଇଁ ହୁଏ, ଗୋପପୁର ଆଉ ମଥୁରା ନଗରୀ ହେଇଯାଏସି। ଦେଖିପାରୁଥିବେ ପୁରା ଉତ୍ସାହିତ ଅଛନ୍ ସମସ୍ତେ, ଆଇନ ଯେତେ ଜିଲ୍ଲା ପ୍ରଶାସନିକ ଅଧିକାରୀ ବି ସମସ୍ତେ କଂସ ମହାରାଜାଙ୍କର ପ୍ରଜା ହିସାବେ ମନ୍ତ୍ରୀ ହିସାବେ ସମସ୍ତେ ନିଜକୁ ନିୟୋଜିତ କରୁଥିସନ୍। ଆଉ ଖାସ କଥା ହଉଛେ ଯେନ୍ ବଡ଼ ବଡ଼ ପେପର ପେପର ଯେନ୍ ଗୁଡ଼ାକ ଛପା ବି ଯାଇସି, ସେଥିରେ ବି ଯେନ୍ ଯେନ୍ତା ବରଗଡ଼ ଲେଖା ହଉଥିଲା ହେନ୍ତା ବରଗଡ଼ ନେଇ ଲିଖେ କରି ଗୋପପୁର ମଥୁରା ନଗରୀ ବୋଲିକରି ବି ଛପା ଯାଇସି। ପୁରା କଂସ ଯଦି କହିମା 11 ଦିନ ଧରିକରି ପୁରା କଂସ ମହାରାଜଙ୍କର ରାଜୁଚି ଚାଲିଛି ବରଗଡ଼ ଜିଲ୍ଲାନେ। ଦେଖିପାରୁଥିବେ ଭିନ୍ ଭିନ୍ ଦୁଲଦୁଲି ବାଜା ତା ସାଙ୍ଗେ ନୃତ୍ୟ ଚାଲିଛି, ଆଉ ସାଂସ୍କୃତିକ ଶୋଭାଯାତ୍ରା ବି ଚାଲୁଛି। ବହୁତ ରାଜ୍ୟ ତଥା ରାଜ୍ୟ ବାହାରର ଭିନ୍ ଭିନ୍ କଳାକାର ମାନେ ଯୋଗ ଦେଇଛନ୍। ଆଉ ଯଦି କହିପାରମା ଏଥର ବନେ ଧୁମଧାମରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଳନ କରାଯାଉଛି ଆଜ୍ଞା, 2 ବର୍ଷ ଉତାରୁ ଫେର ଥରେ ବନେ ଧୁମଧାମରେ ପାଳନ କରାଯାଉଛି, କେତେ ଉତ୍ସାହିତ? ଓ ବହୁତ ଉତ୍ସାହିତ। ଆଜ ଆମର ପଞ୍ଚତରମ ହୀରକୁଦ ଜୟନ୍ତୀ ଯେନ୍ ପାଳନ କରାହଉଛି, ଏଇଟା ଆମର ପ୍ରଶାସନ ବହୁତ କିସମର ପ୍ରଶାସନ ଯାଇଛନ୍, ବହୁତ ଆଡୁ ବହୁତ ଜାଗାରୁ ଆଇଛନ୍, କନ୍ଧମାଳ ବୌଦ୍ଧ ଭବାନୀପାଟଣା ସବୁ ଆଡୁ ଆଇଛନ୍, ଆର ବହୁତ ଚମକ ଲାଗୁଛି, ବହୁତ ଉତ୍ସାହ ଲାଗୁଛି। ସମଲେଇ ମନ୍ଦିର ଯିବେ ସେନେ କାଣା କାର୍ଯ୍ୟକ୍ରମ? ଆମେ ଇହାଦେ ସମଲେଇ ମନ୍ଦିର ଯିବୁ, ସମଲେଇ ମନ୍ଦିର ନୁ ଆମର ରାଜ ଦରବାର କେ ଆସିବେ, ଆମର ଉଗ୍ରେଶନ ପ୍ରଶାସନ ରେ ଆସିବେ, ଉଗ୍ରେଶନ ମହାରାଜ ମଚା କେ ଆସିବେ ଆମର। ଅନ୍ୟତି ଅନୁରାଧା ଶୁଣୁଥିଲେ ଯେନ୍ତା ପ୍ରତିକ୍ରିୟା ନଉଥିଲା ଯେ ବନେ ଧୁମଧାମରେ ପାଳନ କରାଯାଉଛି, ଆଉ ପୁରା ବରଗଡ଼ ବାସୀ କାଁ ହେଲା ଯେ ବାହାର ଜିଲ୍ଲା ନୁ ବି ବହୁତ ଲୋକ ଆସିଛନ୍ ଧନୁଯାତ୍ରା ଦେଖବାର ଲାଗି। ଯାହିଁ ଦେଖିବେ ବନେ ଧୁମଧାମରେ ପାଳନ କରାଯାଉଛି ଧନୁଯାତ୍ରା, ରଙ୍ଗ ବେରଙ୍ଗର ଲାଇଟ୍ ନେ ପୁରା ସଜିତ କରାଯାଇଛି, ମୁଖ୍ୟ ଦ୍ୱାର ମାନକେ ଯେନ୍ ସହର ମୁଖ୍ୟ ଫାଟକ ମାନକେ ପୁରା ବଢିଆ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।